ବିକାଶ ସ୍ୱାଇଁ, ମା ବୁଢ଼ୀ ନାୟକାଣୀ ଯୁବକ ସଂଘର ସଭାପତି, କୁଲଦିଆ ଆମର ସଂଘର ସ୍ଥାନ। ଏବଂ ଏବର୍ଷ 24ତମ ସରସ୍ୱତୀ ପୂଜା ମହୋତ୍ସବ ଆମର ସଂଘ ପାଳନ କରୁଛି। କୁଲଦିଆ ଏପରି ଏକ ମାଟି, ଏ ମାଟି କଳାକୁ ସହିତ ଜଡ଼ିତ ଥାଏ, ସଂସ୍କୃତି ସହିତ ଜଡ଼ିତ ଥାଏ। ଗୁରୁ, ଶିକ୍ଷା, କଳା, ସାହିତ୍ୟ, ସଂସ୍କୃତି ଏବଂ ବିଭିନ୍ନ ସମାଜର ବିଭିନ୍ନ ବର୍ଗରେ ଯେଉଁମାନେ ଅଗ୍ରଣୀ ସ୍ଥାନ ଅଧିକାର କରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ ପ୍ରତ୍ୟେକ ବର୍ଷ ଆମେ ସମ୍ବର୍ଦ୍ଧିତ କରୁ ଏବଂ କିଛି ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ଏଥିରେ ଉତ୍ସାହିତ କରୁ। ଏହିପରି ଭାବରେ ଆମର ଗାଁର ସବୁ ଯୁବକ ସଂଘ ପିଲାମାନେ ବିଶେଷ ଭାବରେ ଏହାକୁ ପାଳନ କରୁଛନ୍ତି। ଆମର ଚତୁର୍ଥ ରଜନୀ। ଏଥିରେ ଆଜି ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ହୋଇଛି ଏବଂ ସ୍ଥାନୀୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ବି ପରିବେଷଣ ଚାଲିଛି। ଏହା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ସମାଜରେ ଆମର ସ୍ଥାନୀୟ ଲୋକମାନେ ଯେଉଁମାନେ ସମ୍ମାନିତ ଅଛନ୍ତି ଏବଂ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ସମାଜ ସେବା ହେଉ, ଶିକ୍ଷା ହେଉ, କଳା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ପାରଙ୍ଗମ ଅର୍ଜନ କରିଥିବା ଲୋକମାନଙ୍କୁ ଆଜି ଆମେ ପାଖାପାଖି 30 ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା? ଆଜି ତ ଆମେ ବହୁତ ଖୁସି ଅଛୁ। ଯୁବକ ସଂଘ ଉଲୁଦିଆ ଆମର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଉପଦେଷ୍ଟା, ଆମର ବୟୋଜ୍ୟେଷ୍ଠ ଦାଦା ଅଛନ୍ତି, ବୟୋଜ୍ୟେଷ୍ଠ ସୁଭାଷ ଭାଇ ସମସ୍ତଙ୍କର ପ୍ରିୟ ଏବଂ ଯିଏ ପ୍ରକୃତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ଚାଲିଛି ସନ୍ତୋଷ, ଜଗନ, ଆମର ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଛି। ବହୁତ ଆମେ ଖୁସି ଅଛୁ। ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଯେଉଁ ଷ୍ଟେଜ୍ ଆଜି ବର୍ତ୍ତମାନ ହେଉଛି ମା ସରସ୍ୱତୀଙ୍କର ପୂଜା ଉତ୍ସବ, ଆଜିକି ଦୀର୍ଘ 42 ବର୍ଷ ଧରି ଏଠାରେ ଯେଉଁ ନାଟକ ପରିବେଷଣ କରାଯାଉଥିଲା, ମୁଁ ତା'ର ନିର୍ଦ୍ଦେଶନା ଦେଇଥିଲି ଏବଂ ସେ ନାଟକ ସାରା ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଥିଲା। ସେତେବେଳେ ପିଲାମାନଙ୍କର ବା ଏଇ ଯେଉଁ କଳାକାରମାନଙ୍କର ଯେଉଁ ନୈପୁଣ୍ୟ, କଳା ନୈପୁଣ୍ୟ, ତା ବାସ୍ତବିକ ପ୍ରଶଂସନୀୟ ଥିଲା। ଆଜି ସେଇ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଏଠାକାର ଯୁବକ ସଂଘ, ମା ବୁଢ଼ୀ ନାହାକାଣୀ ଯୁବକ ସଂଘର କର୍ମକର୍ତ୍ତାମାନେ ଏକ ନୂଆ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ଏ ସ୍ମୃତିକି ମନେ ରଖିପାରିଛନ୍ତି, ଏହା ହେଉଛି ବହୁତ ବଡ଼ କଥା। ଏ ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଏ ପ୍ରକାର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରୁଛି। ତମ ନାଁ? ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ଏଠି ଆସିଛି ନାଚ ଦେଖି, ନାଚ ଶିଖିବା, ନାଚ ନାଚିବାକୁ। ଝୁଲିରେ ନିତାଇ ଝୁଲୁ, ବହୁତ ଖୁସି ଲାଗୁଛି ଆଜି। ବହୁତ ଖୁସି ଏଠି ମଞ୍ଚ ଉପରେ ଠିଆ ହେଇ ନାଚିବାକୁ। ଆଉ ଜ୍ଞାନ ଥିଲେ ଗୋଟେ ଭଲ କଣ୍ଠଶିଳ୍ପୀ ହେଇପାରିବ। ମ୍ୟାଡ଼ାମ, ଆପଣ ପରିଚୟ? ମୁଁ ସନ୍ଧ୍ୟାରାଣୀ ବିଶ୍ୱାଳ, ମୁଁ ଜଣେ ଅଧ୍ୟାପିକା। ଏଠି ଏଇ ମଞ୍ଚକୁ ଆସିବାର 42 ବର୍ଷ ପରେ ମୁଁ ଏଠିକି ଆଜି ଆସିଛି। ଏ ପିଲାମାନଙ୍କର ଏଇ ଯେଉଁ ପ୍ରଚେଷ୍ଟା, ମା ବୁଢ଼ୀ ନାୟକାଣୀ ଜାଗୁଳେଇ କ୍ଲବ ତରଫରୁ ଏ ଯେଉଁ କରିଛନ୍ତି ସରସ୍ୱତୀ ପୂଜାର ଆୟୋଜନ ଆଉ ଏ ମଞ୍ଚର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଇମାନେ ହେଉଛନ୍ତି ପ୍ରକୃତରେ ଯୋଗ୍ୟ ଦାୟଦ, ଯିଏକି ବାପା ଦାଦାଙ୍କର କଳାକୁ ଆଜି ଯାଏ ବଞ୍ଚେଇ ରଖିଛନ୍ତି ଏବଂ ତାର ସମ୍ମାନ ଦେଉଛନ୍ତି ଏବଂ ଆଜି ଆମକୁ ଏଠି ସମ୍ମାନିତ କରିବାକୁ ଡାକିଛନ୍ତି। ମୁଁ ବହୁତ ଖୁସି ଲାଗୁଛି। 40 ବର୍ଷ ଭିତରେ ମୁଁ ମୋ କଳାକୁ ଭୁଲି ଯାଇଛି ମୋ କର୍ମମୟ ଜୀବନରେ ବ୍ୟସ୍ତ ରହିକି, କିନ୍ତୁ ଏ ମଞ୍ଚ ମୋ କଳା ଭୁଲି ପାରିନି। ସେଥିପାଇଁ ମୁଁ ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଜି ଏଠିକି ଡାକିଛନ୍ତି ଆଉ ଏ ମଞ୍ଚକୁ ମୁଁ ଆଶା କରୁଛି ଆର ଉତ୍ତରୋତ୍ତର ଉନ୍ନତି ହେଉ। ଏ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ କି ଏଟାକୁ ଉଜ୍ଜୀବିତ କରି ରଖିଛନ୍ତି, ଏ କଳାକୁ ଉଜ୍ଜୀବିତ କରି ରଖିଛନ୍ତି। ସେଥିପାଇଁ ମୁଁ ଏ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇ ମଞ୍ଚର, ଏଇ ମାଆଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏ ଅନୁଷ୍ଠାନର, ମୁଁ ଏତିକି କାମନା କରୁଛି।